আগে লং ট্রাভেল ছিল 2 ইয়ার্স ছিল কিন্তু মানে মনে বলে বাবা মনে সে যদি মনে করে দিতা তখন নিজে মনে করে আর ডিপ্রেশন এনজাইটি সব লাগে কারণ এই আর না ধারার বি ওয়ান এন্ড হাফ মু কাকে কিছু না এটা প্লাস ফায়ারিং ছিল আপন নিজে করতিলে কি হ্যাঁ মই করছি মোর ইন্টেনশন ছিল তা বাবা কইদিলে যে তোমার দুইনকর যেটা রিলেশনশিপ ছিল সেটা তোমার টাইম পাস ছিল তো সেটা সেমানে খালি কইতিলে তার বাবা কইতিলে ভাই কইতে টাইম পাস হ্যাঁ সেমানে কইতিলে টাইম পাস তোমার দুইনকর ভিতরে যা আচ্ছা বং কল কথা হ্যাঁ দেন মই কইলি যদি টাইম পাস হয় যেটাকে সেমানে কইতে সে আসো মতে সামনে কই দিও আমার এটা যে রিলেশনশিপ ছিল টাইম পাস নাই আমি ডিফেন্ড করে দিমি তোর ক্যারেক্টার বলে সেমানে টোটালি মোর সাইরা কনভারসেশন করবা লাগি এগ্রি হি নাই পুরা গুরু ପ୍ରୋବ୍ଲେମ୍ ଥିଲା ଆମର ଦୁଇ ଲୋକ କାଷ୍ଟ ସେମ୍ କ୍ୱାଲିଫିକେସନ୍ ସେମ୍ ସବୁ ସେମ୍ ତ ତୁମର ସାଙ୍ଗରେ ତୁମ ଦୁଇ ବର୍ଷର ରିଲେସନଶିପ୍ ରଖିବ ତାପରେ ଡିସ୍କ୍ରିମିନେସନ୍ ହେବା ଦିବ୍ୟଲୋଚନ ହୋତା ଶାନ୍ତିପଡ଼ା ବଲାଙ୍ଗୀର ତାଙ୍କ ଘର ଭିତରକୁ ବିକ୍ରମ ପଣ୍ଡା ନାମକ ଜଣେ ଯୁବକ ଘର ଭିତରେ ପଶିଗଲା ଜବରଦସ୍ତି ୱିଥ୍ ୱାନ୍ ପିସ୍ତଲ ଏବଂ ସମସ୍ତଙ୍କୁ ସେ ଘର ଭିତରେ ବିକ୍ରୟ ତାଙ୍କର ଦିବ୍ୟଲୋଚନ ହୋତା ଥିଲେ ଏବଂ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁଅ ଯେଉଁ ଥିଲେ ସେମାନଙ୍କୁ ସେ ଧମକ ଚମକ ଦେଲା ଯେ ତୁମର ଭାଣିଜୀ କୁଆଡ଼େ ଗଲା ଆଉ କହିକି ତାଙ୍କୁ ଧମକେଇଲା ଧମକେଇଲା ପରେ ନହେଲେ ତାଙ୍କୁ ଡାକ ନହେଲେ ମୁଁ ମାରିଦେବି ସେଇ ଇଏରେ ସେଇଥିରେ ସେମାନେ ଭୟଭୀତ ହୋଇଗଲେ ଭୟଭୀତ ହୋଇକରି ତାଙ୍କ ପେଲ ଦେଲେ ପେଲ ଦେଇଗଲା ପରେ ଆଉ ଗୋଟେ ରୁମ୍ରେ ସେମାନେ ନିଜକୁ କନଫାଇ ରହିଗଲେ କବାଟ ଦେଇଦେଲେ ତାପରେ ଇଏ ତାଙ୍କ ସେଇ ଜାଗାରେ କବାଟ ଜଗିକି ରହିଲା ଆଉ ସମସ୍ତେ ପିସ୍ତଲ ସେଇ ଖବର ପାଇଲା ପରେ ଆମେ ସମସ୍ତେ ଆମର ପିସିଆର୍ ଟିମ୍ ଗଲା ଫାଷ୍ଟ ପିସିଆର୍ ଟିମ୍ ଯାଇ ସେଇଠି ତାକୁ ଯେତେ ବୁଝେଇଲା ସେ ମାନିଲା ନାହିଁ ଯେ ସେଇ ହିସାବରେ ତାକୁ ଆମେ ତା'ର ଯେଉଁ ଏନର୍ଜି ଯେତିକି ଥିଲା ତାକୁ ଡ୍ରେନ୍ କରିବା ପାଇଁ ଚେଷ୍ଟା କରୁଥିଲୁ କିଛି ସମୟ ସେ ରହିଲେ ଟିକେ ଥକିଯିବ ତାପରେ ନିଶ୍ଚିତ ଭାବରେ ଯାହା ଗୋଟେ ଫଳ ଇଏଟେ ଫଳଟେ ବାହାରିବ ତାର ଭିତରେ ସେ 12ଟାର ବେଳେ ଗୋଟେ ଫାୟାର କଲା ତା ଭିତରେ ପୋଲିସ ଆମର ପଶିଲେ ପଶି ତାଙ୍କୁ ସେ ତିନି ଜଣ ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ ସମସ୍ତେ ତିନି ଜଣଙ୍କୁ ସେଫ୍ଲି ଆମେ ତଳକୁ ଓହ୍ଲେଇ ଦେଲୁ ତାଙ୍କର ଦୁଇଟା ବେଳେ ପୁଣି ଗୋଟେ ଫାୟାର କଲା ଦୁଇଟା ପନ୍ଦର ପାଖେ ପୁଣି ଫାୟାର କଲା ଏସ୍ପି ସାର୍ ପ୍ରେଜେଣ୍ଟ ଥିଲେ ତା'ପରେ ଫାୟାର କଲା ପରେ ତିନି ନମ୍ବର ରାଉଣ୍ଡ ଯେତେବେଳେ ଲୋଡ଼ କରୁଥିଲା ଠିକ୍ ସେଇ ଟାଇମ୍ରେ ଆମର ସାହେବଙ୍କର PSO ଆମର ISC ମୁଁ ସେତେବେଳେ ଯେଉଁ ରେସ୍କ୍ୟୁ କରିକି ତାଙ୍କ ରୁମ୍ ଯେଉଁ ଥିଲା ଭିତରେ ଉପର ରୁମ୍ରେ ପଛପଟେ ଥିଲି ଏସ୍ପି ନିଜେ ଆଉ PSO ଭିତରେ ହଠାତ୍ କବାଟ ଭାଙ୍ଗିକି ଯାଇକରି ଭିତରେ ପଶିଲେ ପଶିକି ତାକୁ କାବୁ କରିଦେଲେ କାବୁ କଲା ପରେ ତାକୁ ଆମେ ତା ପାଖରୁ ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲ ଆଉ ସେଠି ଯେଉଁ ଦୁଇଟା ଖୋକା ପଡ଼ିଥିଲା ଆଉ ଗୋଟିଏ ଯେଉଁ ତିନି ନମ୍ବର ରାଉଣ୍ଡ ଯେଉଁଟା ଫାୟାର କରିଥିଲା ସେ ଆମେ ପଶିଲା ଭିତରେ ଫାୟାର କରିଛି କିନ୍ତୁ ଆମେ ଜାଣିପାରିନଥିଲୁ ସେଠି ମାନେ ହଠାତ୍ ସେ ଯେଉଁ ତାଙ୍କଡ଼ ଏ ଯେଉଁ ଯେତିକି ଧରାଧରି ଇଏରେ ହେଲା ଦୌଡ଼ାଦୌଡ଼ି ଇଏରେ ଜଣାପଡ଼ିଲାନି ସେ ଭିତରେ ଯେଉଁ କବାଟ ଭାଙ୍ଗିବା ଭିତରେ ଆଉ ପେଶିବା ଭିତରେ ତାର ଭିତରେ ଆଉ ଗୋଟେ ରାଉଣ୍ଡ ଫାୟାର କରିଥିଲା ଯେଉଁଟାକୁ ପିସ୍ତଲରେ ଆଉ ଗୋଟେ ଖୋକା ଥିଲା ତ ଟୋଟାଲ ତିନି ରାଉଣ୍ଡ ଫାୟାର କରିଛି ସିଏ ଦୁଇଟା ରାଉଣ୍ଡ ସେଠି ଆମର DFSL ଟିମ୍ ଯେଉଁ ଯାଇଥିଲେ ସ୍ପଟକୁ ସେଠି ତା'ର ଖୋକା ଦୁଇଟା ଗୋଟେ ଭୋଜାଲି ଆଉ ପିସ୍ତଲ ଏସବୁ ଆମର ସିଜର ହେଇଛି ତ ସେ ଯେଉଁ କହୁଥିଲା ସେ ଯେଉଁ ଝିଅକୁ ସେ ଭଲ ପାଉଛି ସେ ଝିଅକୁ ଆଣ ତ ଏମିତି ହିସାବରେ ଆମର ଦିନ ଅଢ଼େଇଟା ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫ୍ଲି ତାକୁ ରେସ୍କ୍ୟୁ ମାନେ ଧରିଲୁ କାବୁ କଲୁ ଏବଂ ନେଇକି ଆସିଥିଲୁ ଆମର ଥାନାରେ ଦୁଇଟା କେସ୍ ହେଇଛି ଗୋଟେ ପୋଲିସ ସେମାନେ ଘର ମାଲିକ ଯେଉଁ ଦିବ୍ୟଲୋଚନ ହୋତା ସେ ଗୋଟେ କେସ୍ ଦେଇଛନ୍ତି ଯେ ଫାଷ୍ଟ ଯାଇ ତାଙ୍କୁ ଧମକେଇଲା କଲା ସେଇଥିରେ କେସ୍ ନମ୍ବର 334 ଅଣ୍ଡର ସେକ୍ସନ୍ 340, 341, 450, 350, 294 506 IPC/25/27 ଆର୍ମସ୍ ଆକ୍ଟ ଆଉ ଗୋଟେ ଆମର ଯେଉଁ ପୋଲିସ ରିପୋର୍ଟରେ ଗୋଟେ କେସ୍ ହେଇଛି ସେଇଟା କେସ୍ ନମ୍ବର 333 ଅଣ୍ଡର ସେକ୍ସନ୍ 342, 450, 353, 294, 506 IPC/25/27 ଆର୍ମସ୍ ଆକ୍ଟ ସେଥିରେ ଦୁଇଟା କେସ୍ ହେଇଛି ଆଉ ତାକୁ ଆମର ଏବେ ମେଡ଼ିକାଲ ପଠା ହେଇଛି ତା ପଠା ସରିଯାଇଛି ଏବେ ତାକୁ
अरेस्ट हो मेडिकल पटा सर फरवर्ड।